ଏକ ଈଶ୍ୱର ଏବଂ ଜୀବନର ଉଦ୍ଦେଶ୍ୟ କଳ୍ପନା କରନ୍ତୁ ଯେ ଅନେକଗୁଡ଼ିଏ ଭାରୀ ପଥର ଗୋଟିଏ ଧାଡ଼ିରେ ପରସ୍ପର ଉପରେ ଆଉଜି ହୋଇ ରହିଛନ୍ତି। ଯଦି ପ୍ରତ୍ୟେକ ପଥର ତା ପଛରେ ଥିବା ପଥର ଉପରେ ଆଉଜି ଥାଏ ଏବଂ ସେହି ପଥରଟି ମଧ୍ୟ ଅନ୍ୟ ଏକ ପଥର ଉପରେ ଆଉଜି ଥାଏ, ତେବେ ସବୁ ପଥର ତଳେ ପଡ଼ିଯିବ। ସେ ସବୁକୁ ଛିଡ଼ା କରାଇ ରଖିବାକୁ ହେଲେ ଶେଷରେ ଏମିତି କିଛି ରହିବା ଆବଶ୍ୟକତା ଯାହା କୌଣସି ଜିନିଷ ଉପରେ ଆଉଜି ନଥିବ। ଏମିତି କିଛି ଶକ୍ତିଶାଳୀ ଯାହା ସବୁ କିଛିକୁ ଧରି ରଖିପାରିବ, ଯାହା ନିଜ ବଳରେ ଛିଡ଼ା ହୋଇଥିବ ଏବଂ ଅନ୍ୟ କୌଣସି ଜିନିଷ ଉପରେ ନିର୍ଭର କରୁନଥିବ। ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ସେହି ପଥରଗୁଡ଼ିକ ପରି ଅଟେ। ଯେପରି ପ୍ରତ୍ୟେକ ପଥର ଛିଡ଼ା ହୋଇ ରହିବା ପାଇଁ ଅନ୍ୟ ପଥର ଉପରେ ଆଉଜି ରହେ, ଠିକ୍ ସେହିପରି ଏହି ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଅନେକ ଅନ୍ୟ ପଥର ଉପରେ ନିର୍ଭର କରେ। ଆପଣ ପବନ, ପାଣି ଓ ଖାଦ୍ୟ ଉପରେ ନିର୍ଭର କରନ୍ତି। ଖାଦ୍ୟ ପୃଥିବୀ, ବର୍ଷା ଓ ସୂର୍ଯ୍ୟ ଉପରେ ନିର୍ଭର କରେ। ସୂର୍ଯ୍ୟ ପଦାର୍ଥ ବିଜ୍ଞାନର ନିୟମ ଉପରେ ନିର୍ଭର କରେ। ଆପଣ ଯେଉଁଠି ବି ଦେଖିବେ, ଗୋଟିଏ ଜିନିଷ ଅନେକ ଅନ୍ୟ ଜିନିଷ ଉପରେ ନିର୍ଭର କରେ। ବିଜ୍ଞାନ ଏହି ସମ୍ପର୍କଗୁଡ଼ିକ ବହୁତ ଭଲ ଭାବରେ ବର୍ଣ୍ଣନା କରେ। ଏହା ଆମକୁ କୁହେ ଯେ କିପରି ଗୋଟିଏ ଜିନିଷ ଅନ୍ୟ ଉପରେ ନିର୍ଭର କରେ, କିନ୍ତୁ ଏହା ବୁଝାଏ ନାହିଁ ଯେ ସେହି ପୁରା ପଥର ଧାଡ଼ି ମୂଳରୁ କାହିଁକି ଛିଡ଼ା ହୋଇଛି। ଏହା ସେହି ପ୍ରଶ୍ନର ଉତ୍ତର ଦିଏ ନାହିଁ ଯେ ସବୁକିଛିକୁ ଧରି ରଖିବା ପାଇଁ କିଏ ଯଥେଷ୍ଟ ଶକ୍ତିଶାଳୀ ଅଟେ। ତାହା ବୁଝିବା ପାଇଁ ଆମକୁ ନିର୍ଭରଶୀଳ ଜିନିଷର ଶୃଙ୍ଖଳା ବାହାରକୁ ଦେଖିବାକୁ ହେବ। ନିଶ୍ଚିତ ଭାବରେ ଏପରି ଏକ ସତ୍ତା ଥିବେ ଯିଏ ସବୁକିଛିକୁ ଧରି ରଖିଛନ୍ତି, କିନ୍ତୁ ସେ କାହାକ ଉପରେ ଆଉଜି ନାହାନ୍ତି କିମ୍ବା କାହାକ ଉପରେ ନିର୍ଭର କରୁନାହାନ୍ତି। ସେହି ସତ୍ତା ଯିଏ ସମସ୍ତ ବସ୍ତୁକୁ ଧରି ରଖିଛନ୍ତି କିନ୍ତୁ ଅନ୍ୟ କାହା ଦ୍ୱାରା ଧରା ହୋଇନାହାନ୍ତି, ତାଙ୍କୁ ଆମେ ସର୍ବଶକ୍ତିମାନ ଈଶ୍ୱର ଅଲମାଇଟି ଗଡ୍ ବୋଲି କହୁ। ଜୀବନର ଉଦ୍ଦେଶ୍ୟ ତେଣୁ ସର୍ବଶକ୍ତିମାନ ଈଶ୍ୱର ଆମକୁ ଏବଂ ଆମ ଚାରିପାଖରେ ଥିବା ସବୁକିଛିକୁ ସୃଷ୍ଟି କରିଛନ୍ତି। ଯଦି ଆମେ ଚାରିପାଖକୁ ଦେଖିବା, ଆମେ ଦେଖିବା ଯେ ସବୁକିଛିର ଏକ ସ୍ପଷ୍ଟ ଉଦ୍ଦେଶ୍ୟ ଅଛି। ସୂର୍ଯ୍ୟ ପୃଥିବୀକୁ ଉଷ୍ମ କରେ ଏବଂ ପାଣିକୁ ଆକାଶକୁ ଉଠାଇନିଏ। ଏହା ଦ୍ୱାରା ମେଘ ସୃଷ୍ଟି ହୁଏ। ପବନ ମେଘକୁ ଗତିଶୀଳ କରାଏ। ମେଘ ହେଉଥିବା ବର୍ଷା ଗଛଲତାକୁ ବଢ଼ାଏ। ଗଛଲତା ଓ ଜୀବଜନ୍ତୁ ମଣିଷମାନଙ୍କ ପାଇଁ ଖାଦ୍ୟ ଯୋଗାନ୍ତି। ବ୍ରହ୍ମାଣ୍ଡରେ କୌଣସି ଜିନିଷ ଅଯଥା କିମ୍ବା ଉଦ୍ଦେଶ୍ୟହୀନ ମନେ ହୁଏ ନାହିଁ। ଯେତେବେଳେ ନିର୍ଜୀବ ବସ୍ତୁଗୁଡ଼ିକର ମଧ୍ୟ ଉଦ୍ଦେଶ୍ୟ ଅଛି, ସେତେବେଳେ ଏକ ଯୌକ୍ତିକ ପ୍ରଶ୍ନ ଉଠେ। ସର୍ବଶକ୍ତିମାନ ଈଶ୍ୱର ମନୁଷ୍ୟମାନଙ୍କୁ କାହିଁକି ସୃଷ୍ଟି କଲେ, ଯାହାଙ୍କ ପାଖରେ ସ୍ପଷ୍ଟ ଭାବରେ ସର୍ବୋଚ୍ଚ ସ୍ତରର ବୁଦ୍ଧି ଏବଂ ଚେତନା ରହିଛି? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଈଶ୍ୱର ମାନବଜାତି ନିକଟକୁ ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ୟାଗମ୍ବର ବାର୍ତ୍ତାବହପତିଜଟି ପଠାଇଥିଲେ। ପ୍ୟାଗମ୍ବର ଆଦମ, ନୂହ, ଇବ୍ରାହିମ, ମୂସା। ଈଶ୍ୱର ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଈଶ୍ୱର ମାନବଜାତି ନିକଟକୁ ତାଙ୍କର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ୟାଗମ୍ବର ବାର୍ତ୍ତାବହପତିଜଟି ଦାଉଦ, ସୁଲେମାନ, ঈଶା ଏବଂ ୟାହାୟାଙ୍କ ଠାରୁ ଆରମ୍ଭ କର ଅନ୍ତିମ ବାର୍ତ୍ତାବହ ପବିତ୍ର ପ୍ୟାଗମ୍ବର
ମୁହମ୍ମଦ ସମସ୍ତଙ୍କ ଉପରେ ଶାନ୍ତି ବର୍ଷିତ ହେଉ। ଅଙ୍କ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ୟାଗମ୍ବର ସମାନ ସ୍ପଷ୍ଟ ବାର୍ତ୍ତା ବହନେ ଆସିଥିଲେନ୍। ଈଶ୍ୱର ମନୁଷ୍ୟମାନଙ୍କୁ କେବଳ ତାଙ୍କର ଉପାସନା ଏବଂ ଆଜ୍ଞା ପାଳନ କରିବା ପାଇଁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ପ୍ୟାଗମ୍ବର ସମାନ ସ୍ପଷ୍ଟ ବାର୍ତ୍ତା ବହନେ ଆସିଥିଲେନ୍। ଈଶ୍ୱର ମନୁଷ୍ୟମାନଙ୍କୁ କେବଳ ତାଙ୍କର ଉପାସନା ଏବଂ ଆଜ୍ଞା ପାଳନ କରିବା ପାଇଁ ସୃଷ୍ଟି କରିଛନ୍ତି। ଇତି ଆନ୍ତିତ ଈଶ୍ୱର ମନୁଷ୍ୟମାନଙ୍କୁ କେବଳ ଅବସ୍ଥାପନ କରିଛି, ତାକୁ ମନୁଷ୍ୟମାନଙ୍କୁ କେବଳ ତାଙ୍କର ଉପାସନା ଏବଂ ଆଜ୍ଞା ପାଳନ କରିବା ପାଇଁ ସୃଷ୍ଟି କରିଛନ୍ତି। ଏବଂ ଏହି ପାର୍ଥିବ ଜୀବନ ଈଶ୍ୱରଙ୍କ ପ୍ରତି ଆମର ଆଜ୍ଞା ପାଳନରେ ଏକ ନିରନ୍ତର ପରୀକ୍ଷା ଅଟେ। ଆମର ପ୍ରତ୍ୟେକ କର୍ମ, ଶବ୍ଦ, ଚିନ୍ତା ଏବଂ ଉଦ୍ଦେଶ୍ୟ ଫେରିସ୍ତାମାନଙ୍କ ଦ୍ୱାରା ଲିପିବଦ୍ଧ କରାଯାଉଛି। ମୃତ୍ୟୁର ମୁହୂର୍ତ୍ତରେ ପରୀକ୍ଷା ଶେଷ ହୁଏ ଏବଂ ଫଳାଫଳ ପ୍ରକାଶ ପାଏ। ଯେଉଁମାନେ ସର୍ବଶକ୍ତିମାନ ଈଶ୍ୱରଙ୍କ ଉପରେ ଲାଗୁ କରେছে ତାରା ଆଜି ଗରଣ ବିଶ୍ୱାସ ରଖ ଜୀବନଯାପନ କଲେ ଏବଂ ସତ୍କର୍ମ କଲେ ସେମାନେ ଚିରକାଳ ପାଇଁ ସ୍ୱର୍ଗରେ ସଫଳତା ପାଇବେ। ଯେଉଁମାନେ ସର୍ବଶକ୍ତିମାନ ଈଶ୍ୱରଙ୍କୁ ଅବିଶ୍ୱାସ କଲେ ଏବଂ ପ୍ରତ୍ୟାଖ୍ୟାନ କଲେ ସେମାନେ ନରକରେ ଅନନ୍ତ ଶାସ୍ତି ଭୋଗିବେ। ଆମେ ସତ୍ୟ କିପରି ଜାଣିବା? ଆମେ କିପରି ଜାଣିବା ଯେ ପ୍ୟାଗମ୍ବରମାନେ ଆସିଥିଲେ? ସେମାନେ ନିଜ ପଛରେ ଦିବ୍ୟ ଗ୍ରନ୍ଥ ଛାଡ଼ି ଯାଇଥିଲେ ଯାହା ସେମାନେ ଈଶ୍ୱରଙ୍କଠାରେ ପ୍ରାପ୍ତ କରିଥିଲେ। ସମୟ ସହିତ ସମସ୍ତ ଦିବ୍ୟ ଗ୍ରନ୍ଥ ବିକୃତ ହୋଇଯାଇଥିଲା, କେବଳ ପବିତ୍ର କୋରାନ୍ ବ୍ୟତୀତ, ଯାହା 9,000 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିଛି। କିନ୍ତୁ ଆମେ କିପରି ଜାଣିବା ଯେ କୋରାନ୍ ପ୍ରକୃତରେ ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରୁ ଆସିଛି? ଆସନ୍ତୁ ଈଶ୍ୱରଙ୍କର ଆବଶ୍ୟକୀୟ ଗୁଣାବଳୀ ବିଷୟରେ ଚିନ୍ତା କରିବା। ସେ ନିଶ୍ଚିତ ଭାବରେ ଆଦିହୀନ ଏବଂ ଅନ୍ତହୀନ। ଅନ୍ତହୀନ ହୋଇଥିବେ। ଯଦି ସେ ଅସ୍ତିତ୍ୱକୁ ଆସିଥାନ୍ତେ ଏବଂ ଅନ୍ୟ ଅସ୍ତିତ୍ୱ ହୋଇଥିବେ, ସେ ଆସିତ୍ୱକୁ ଆସିଥାନ୍ତେ ଏବଂ ଅନ୍ୟ ଅସ୍ତିତ୍ୱ ହୋଇଥିବେ, ତେବେ ତାଙ୍କୁ ଅସ୍ତିତ୍ୱକୁ ଆଣିବା ପାଇଁ ସେ କାହା ଉପରେ ନିର୍ଭର କରନ୍ତେ? ତେଣୁ ସେ ସେହି ସତ୍ତା ହୋଇପାରିବେ ନାହିଁ ଯିଏ ଅନ୍ୟ କୈନ ଜିନିଷ ଉପରେ ନିର୍ଭର କରନ୍ତେ। ଯଦି ତାଙ୍କର ଅସ୍ତିତ୍ୱ ଶେଷ ହୋଇଯାଏ, ତେଣୁ ତାଙ୍କ ଅସ୍ତିତ୍ୱ ଶେଷ ହୋଇଯାଏ। ତେବେ ସେହି ସତ୍ତା ହୋଇପାରିବେ ନାହିଁ ଯାହା ଉପରେ ସବୁକିଛୁ ନିର୍ଭର କରେ, କାରଣ ତାଙ୍କର ଅନ୍ତ ହେବା ଅର୍ଥ ହେବେ ଅନ୍ୟ ସବୁକିଛିର ମଧ୍ୟ ଅନ୍ତ ଘଟିବ। ତେଣୁ ଈଶ୍ୱରଙ୍କର କୌଣସି ଆରମ୍ଭ ନାହିଁ ଏବଂ କୌଣସି ଅନ୍ତ ନାହିଁ। ସେ ନିଶ୍ଚିତ ଭାବରେ ଏକ ହୋଇଥିବେ। ଯଦି ଦୁଇଜଣ ସ୍ରଷ୍ଟା ଥାନ୍ତେ, ତେବେ ଜଣକର ଇଚ୍ଛା ଅନ୍ୟ ଜଣଙ୍କର ଶକ୍ତିକୁ ସୀମିତ କରିଦିଅନ୍ତେ ଏବଂ ଏକ ସୀମିତ ସତ୍ତା ଈଶ୍ୱର ହୋଇପାରିବେ ନାହିଁ। ଉଦାହରଣ ସ୍ୱରୂପ, ଯଦି ଜଣେ ସ୍ରଷ୍ଟା ସୂର୍ଯ୍ୟ ଉଦୟ କରାଇବାକୁ ଚାହାନ୍ତେ ଏବଂ ଅନ୍ୟ ଜଣେ ଏହାକୁ ଅସ୍ତ କରାଇବାକୁ ଚାହାନ୍ତେ, ତେବେ କେବଳ ଜଣେ ହିଁ ସଫଳ ହୋଇପାରନ୍ତେ। ଯିଏ ବିଫଳ ହୁଅନ୍ତେ ସେ ଶକ୍ତିହୀନ ଅଟନ୍ତି ଏବଂ ଜଣେ ସୃଷ୍ଟିହୀନ ସତ୍ତା ସେହି ଈଶ୍ୱର ହୋଇପାରିବେ ନାହିଁ ଯାହାଙ୍କ ଉପରେ ସବୁକିଛୁ ନିର୍ଭର କରେ ଏବଂ ଶେଷରେ ସେ କୌଣସି ପ୍ରକାରେ ତାଙ୍କ ସୃଷ୍ଟି ସହିତ ସମାନ ହୋଇପାରିବେ ନାହିଁ। ଯଦି ସେ ସମାନ ହୁଅନ୍ତେ, ତେବେ ସେ ମଧ୍ୟ ସେମାନଙ୍କ ପରି ନିର୍ଭରଶୀଳ ହୁଅନ୍ତେ ଏବଂ ସେ ସେହି ସତ୍ତା ହୋଇପାରନ୍ତେ ନାହିଁ ଯାହାଙ୍କ ଉପରେ ସମସ୍ତେ ନିର୍ଭର କରନ୍ତି।
ବର୍ତ୍ତମାନ ନିଜକୁ ପଚାରନ୍ତୁ, ଲୋକମାନେ ପୂଜା କରୁଥିବା ସମସ୍ତ ଦେବଦେବୀଙ୍କ ମଧ୍ୟରୁ କିଏ ଏହି ଯୌକ୍ତିକ ମାନଦଣ୍ଡ ସହ ଖାପ ଖାଉଛନ୍ତି? ଏହା ହେଉଛି ସେହି ଈଶ୍ୱର ଯିଏ ପବିତ୍ର କୋରାନ ପଠାଇଛନ୍ତି। ଅଧ୍ୟାୟ 1 ଆଲ୍ଲାହ କୁହନ୍ତି, କୁହ, ସେ ହେଉଛି ଆଲ୍ଲାହ ଏକ। ଆଲ୍ଲାହ ହେଉଛି ନିରପେକ୍ଷ, ସ୍ୱୟଂ ସମ୍ପୂର୍ଣ୍ଣ। ନା ସେ କାହାକୁ ଜନ୍ମ ଦେଇଛନ୍ତି, ନା ତାଙ୍କୁ କେହି ଜନ୍ମ ଦେଇଛି, ଏବଂ ତାଙ୍କ ସମକକ୍ଷ କେହି ନାହିଁ। ଏକ ଈଶ୍ୱର କିଛି ଆବଶ୍ୟକ କରନ୍ତି ନାହିଁ, ସବୁକିଛି ତାଙ୍କୁ ଆବଶ୍ୟକ କରେ। ଅନନ୍ତ, କୌଣସି ପୁତ୍ର ନାହିଁ, କୌଣସି ପିତା ନାହିଁ, ସୃଷ୍ଟିଠାରୁ ସମ୍ପୂର୍ଣ୍ଣ ଭିନ୍ନ, କୌଣସି ଅଂଶୀଦାର ନାହିଁ, କେହି ସମକକ୍ଷ ନୁହନ୍ତି। ଯୁକ୍ତି ଅନୁଯାୟୀ ଈଶ୍ୱର ଯେପରି ହେବା ଆବଶ୍ୟକ ମିଳିଛନ୍ତି, କୋରାନ ଈଶ୍ୱରଙ୍କୁ ଠିକ୍ ସେହିପରି ବର୍ଣ୍ଣନା କରେ। ଏହା କୌଣସି ବଘେ ନୁହଁ, ଏହା ପ୍ରମାଣ କରେ ଯେ ପବିତ୍ର କୋରାନ ପ୍ରକୃତ ସୃଷ୍ଟି, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି, ସର୍ବଶକ୍ତିମାନ ଆଲ୍ଲାହଙ୍କ ଦ୍ୱାରା ପ୍ରେରିତ ଗ୍ରନ୍ଥ ଅଟେ। ଆମନ୍ତ୍ରଣ, ତେଣୁ ଆମେ ଆପଣଙ୍କୁ ଇସଲାମ ପ୍ରତି ଆମନ୍ତ୍ରିତ କରୁଛୁ, ସେହି ସତ୍ୟ ଈଶ୍ୱରଙ୍କ ଉପାସନା ପାଇଁ ଯିଏ ଆକାଶ, ପୃଥିବୀ ଏବଂ ଅସ୍ତିତ୍ୱରେ ଥିବା ସମସ୍ତ ବସ୍ତୁକୁ ସୃଷ୍ଟି କରିଛନ୍ତି। ଇସଲାମରେ ପ୍ରବେଶ କରିବା ପାଇଁ କେବଳ ସଚ୍ଚୋଟତା ସହିତ ଏହା କୁହନ୍ତୁ, ମୁଁ ସାକ୍ଷ୍ୟ ଦେଉଛି ଯେ ଆଲ୍ଲାହଙ୍କ ବ୍ୟତୀତ ଅନ୍ୟ କୌଣସି ଉପାସ୍ୟ ନାହାନ୍ତି, ଏବଂ ମୁଁ ସାକ୍ଷ୍ୟ ଦେଉଛି ଯେ ମୁହମ୍ମଦ ହେଉଛନ୍ତି ଆଲ୍ଲାହଙ୍କ ବାର୍ତ୍ତାବହ। ଅସ୍ତେଅଇଲ୍ଲାହ, ଆଲ୍ଲାହଙ୍କ ବ୍ୟତୀତ ଅନ୍ୟ କୌଣସି ଉପାସ୍ୟ ନାହାନ୍ତି। ଯଦି ଆମେ ଭୁଲ ହୋଇଥାଉଁ, ତେବେ ଆପଣ ମାତ୍ର 3 ମିନିଟ୍ ହରାଇବେ। ଯଦି ଆମେ ଠିକ୍ ହୋଇଥାଉଁ, ତେବେ ଆପଣ ମାତ୍ର ଆକନ ରାଖବେ। ତେବେ ଦୂରେଇ ଯାଇ ଆପଣ ଅସରନ୍ତି ପରକାଳରେ ସବୁ କିଛି ହରାଇବେ। ଅନନ୍ତ ସୁଖର ଦ୍ୱାର ସମ୍ପୂର୍ଣ୍ଣ ଖୋଲା ଅଛି। ଆପଣ କ'ଣ ଭିତରକୁ ପ୍ରବେଶ କରିବେ?